ନାଇଁ ସରକାରଙ୍କ ତରଫରୁ SRCଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ପାଳନ ଦିଆହେଇଛି ଜାରି କରାଯାଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତା ବ୍ୟତୀତ ଆମର ଯେଉଁ ଧନତେରସ୍ ଅଛି ସେ ଧନତେରସ୍ ଉପଲକ୍ଷେ ମଧ୍ୟ ଆମର ବିଶେଷ ଆୟୋଜନ କରାଯାଇଛି। ଖାସ କରି ସୁନା ଗହଣା ଦୋକାନ ଯେଉଁ ଏରିଆରେ ଗୁଡ଼ାକରେ ଅଛି ସେ ଏରିଆରେ ଆମର ଡିପ୍ଲୟମେଣ୍ଟ ରହିବ। ଗହଣା ଦୋକାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେପରି ସେମାନେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଇତ୍ୟାଦି ପାଳନ କରିବେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ। ସେଥିରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଯଦି ଭିଡ଼ ଅଧିକ ହୁଏ ଆବଶ୍ୟକତା ପଡ଼ିଲେ ମଧ୍ୟ ସାମୟିକ ଭାବରେ ଦୋକାନକୁ ମଧ୍ୟ ବନ୍ଦ କରାଯିବ। ଚେକିଂ ଚାଲିଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି। ଆଜି ସକାଳୁ ଖବର ମିଳିଲା ଯେ ଜଟଣୀର 2 ଗୋଦାମରେ କିଛି ବାଣ ରଖାହେଇଛି। ଆମର ପୋଲିସ ଟିମ୍ ତରଫରୁ ରେଡ୍ କଲାବେଳେ ପାଖାପାଖି 2.5 ଟ୍ରକ୍ ବାଣ ସେଠୁ ଜବତ ହେଇଛି। ଜଣେ କ୍ଲେମ୍ କରୁଛନ୍ତି ଲାଇସେନ୍ସ ଅଛି, ଆଉ ଜଣଙ୍କ ପାଖରେ ଲାଇସେନ୍ସ ନାହିଁ। ଯାହା ପାଖରେ ଲାଇସେନ୍ସ ଅଛି ବୋଲି କ୍ଲେମ୍ କରୁଛନ୍ତି ସେଟା ଭେରିଫିକେସନ୍ ଚାଲିଛି। ଉଭୟ ଗୋଦାମକୁ ଆମେ ବାଣ ତାକୁ ଦେଖିକି ସିଜ୍ କରିଦେବୁ ଏବଂ ଗୋଦାମ ସିଲ୍ ହେବ। ତାପରେ ପରବର୍ତ୍ତୀ ଯେଉଁ ଆଇନ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।